ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲା, ଜନ ଆରୋଗ୍ୟ ଯୋଜନା ଲାଗୁ ହେଲା, ବୟ ବନ୍ଦନା ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ମଧ୍ୟ ଲାଗୁ ହେଲା। ତେଣୁ ଆର ଶ୍ରେୟ ମୁଁ ନିଶ୍ଚିତ ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ତରଫରୁ ଦେବି। ଏବଂ ଏଇଟାରେ ଲୋକ ବହୁତ ଉପକୃତ ହେବେ। ଆପଣ ଦେଖନ୍ତୁ, 1 କୋଟି 3 ଲକ୍ଷ ପରିବାର ଏଠି ଉପକୃତ, ମାନେ କଥା ହେଲା 3 କୋଟି 50 ଲକ୍ଷ ଲୋକ ଏଠାରେ ପୁରା ଉପକୃତ ହେବେ। ନିଶ୍ଚିତ ଭାବରେ ଆୟୁଷ୍ମାନ କାର୍ଡ ବହୁତ ଭଲ, କାରଣ ଏଥିରେ କୌଣସି ଦଲାଲ ରହୁନାହାନ୍ତି। ସାରା ରାଜ୍ୟ ବା ରାଜ୍ୟ ବାହାରେ 29 ହଜାରରୁ ଉର୍ଦ୍ଧ୍ୱ ମେଡିକାଲରେ ଏଇଟା କାମ ଦେଉଛି। ବିଶେଷ ଭାବରେ ଗରିବ ଜନସାଧାରଣ ପାଇଁ ଏହା ଏକ ଅତ୍ୟନ୍ତ ବରଦାନ ଭଳି। ଏବଂ ଆଗରୁ ଯେଉଁ ବିଏସ୍କେୱାଇ କାର୍ଡ ଥିଲା, ତା ଦେହରେ ଦଲାଲମାନଙ୍କ ସାହାଯ୍ୟ ନେବାକୁ ପଡୁଥିଲା ଏବଂ ହଇରାଣ ହରକତ ହେବାକୁ ପଡୁଥିଲା। ଏଥିରେ ସେମିତି କିଛି ନାହିଁ। ଧନ୍ୟବାଦ ଦେବି ମୁଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ, ଏଭଳି ଏକ ଜନମଙ୍ଗଳକାରୀ ଏକ ଯୋଜନା ଆଣିଥିବାରୁ।